ପ୍ରତାପ ବାବୁ ଆଉ ଦିଲୀପ ବାବୁ କହିଲେ କି ଓଡ଼ିଶାରେ ଜର୍ଣ୍ଣାଲିଜମକୁ କ୍ୟାରିୟର କଲେ ବାହାଘର କଥାଟା ପ୍ରାୟତଃ ଭୁଲି ଯିବାକୁ ପଡ଼ିବ, ମାନେ ଏଇଟା ସେ କାଳର କଥା ଥିଲା। 10-15 ବର୍ଷ ତଳେ ଗୋଟେ ଜର୍ଣ୍ଣାଲିଷ୍ଟ କି ରୋଜଗାର କରୁଛି ଯେ ତାକୁ ଝିଅ ମିଳିବ, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଥିଲା। ତେବେ ଜର୍ଣ୍ଣାଲିଜମରେ ସେ ସମୟରେ ପଇସା ନଥିଲା, ଠିକ୍ କଥା, କିନ୍ତୁ ଯଦି ସେଲିବ୍ରିଟିଜ ମାନେ ବାହା ହେବେନି ତାହେଲେ ଲୋକମାନେ ହଜମ କରିବା ଟିକେ କଷ୍ଟ ନୁହେଁ କି? ମାନେ ଯାହାଙ୍କୁ ନେଇ ଏତେ ଲୋକପ୍ରିୟତା, ଯାହାଙ୍କ ପଛରେ ଏତେ ଫ୍ୟାନ୍ ଫଲୋଅପ୍, ଯାହାଙ୍କୁ ଲୋକ ଏତେ ଭଲ ପାଉଛନ୍ତି, ସେମାନେ କାହିଁକି ସିଙ୍ଗଲ ରହିବେ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏଇ ଧାରାରେ ଯେଉଁ 3 ଜଣଙ୍କୁ ଆମେ ବର୍ତ୍ତମାନ ଆମ ସହିତ ସାମିଲ ହେବା ପାଇଁ ନିମନ୍ତ୍ରଣ କରିବା, ଓଡ଼ିଶୀ ସଙ୍ଗୀତଜ୍ଞ ରାମହରି ଦାସ, ନୋଟେଡ୍ ଫିଲ୍ମ ମେକର ସୁବାସ ଦାସ, ଆଉ ବର୍ଷିଆନ ଅଭିନେତ୍ରୀ ନମ୍ରତା ଦାସ। 3 ଜଣ ଯାକ ଏତେ ସକ୍ସେସଫୁଲ କିନ୍ତୁ ଅବିବାହିତ। 3 ଜଣଙ୍କୁ ଅନୁରୋଧ କରିବି ଆମ ସହିତ ଉଠୋ ଜାଗ ଓଡ଼ିଶାର ଆଜିର ଅଧ୍ୟାୟରେ ସାମିଲ ହେବେ। ନମସ୍କାର ରାମହରିଶା, ନମସ୍କାର ଚାଲିବା, ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଉଠୋ ଜାଗ ଓଡ଼ିଶାର ଏ ମଞ୍ଚକୁ। ଧନ୍ୟବାଦ। ଆରମ୍ଭ କରିବା ଡଲିଅପାଙ୍କ ଠାରୁ। ଡଲିଅପା, ଅଭିନୟ ହଉ ବା ଅଭିନୟ ଜଗତକୁ ନିଜର କରିବା କଥା ହଉ, ଆପଣ ଜଣେ ଏଭଳି ବ୍ୟକ୍ତି ଯାହାଙ୍କୁ ସମସ୍ତେ କୁଣ୍ଢେଇ ପକାନ୍ତି, ଯାହାଙ୍କ ପାଖରେ ସମସ୍ତେ ଅଳି କରନ୍ତି, ରାଗ ଅଭିମାନ କରନ୍ତି, ତେଣୁ ସମସ୍ତଙ୍କୁ ନିଜର କରିବାର କଳାରେ ଆପଣ ପାରଙ୍ଗମ, ତାହେଲେ ନିଜ କଥା ଚିନ୍ତା କଲାବେଳକୁ ଆପଣ ଏତେ କଠୋର କାହିଁକି ହେଲେ? ନିଜ କଥା ତ ବହୁତ ଭଲ ଭାବେ ଚିନ୍ତା କରିଛି, ମୁଁ ଭାବିଛି ବୋଧେ ବହୁତ ସ୍ୱାର୍ଥପର ହେଇଯାଇଛି, କାରଣ ଆମ ଲାଇଫଟା ଏତେ କଲରଫୁଲ ଯେ ମୁଁ ଭାବେ ବୋଧେ ଅନ୍ୟମାନଙ୍କ କାହାରି ବୋଧେ ନୁହେଁ। ନୀତି ନୂଆ ନୂଆ ସ୍ୱାମୀ, ନୂଆ ନୂଆ ପୁଅ, ନୂଆ ନୂଆ ଝିଅ, ନୂଆ ନୂଆ ଘର, ନୂଆ ନୂଆ ଗାଡ଼ି, ପ୍ରତିଦିନ ଜଣେ କିଏ ଗୋଟେ ସ୍ତ୍ରୀ ଲୋକ ବାହା ହେଲେ ଗୋଟିଏ ବରକୁ ବାହା ହେଉଛୁ, ଆମେ ତ ପ୍ରତ୍ୟେକ ସିନେମାରେ ଗୋଟେ ବାହା ହେଉଛୁ, ଗୋଟେ ସିରିଏଲରେ ଗୋଟେ ବାହା ହେଉଛୁ ନା, ତେଣୁ ବେଶୀ କଲରଫୁଲ କାହା ଲାଇଫ କୁହ। କିନ୍ତୁ ଯେଉଁ ସମୟରେ ମାନେ ଆପଣଙ୍କୁ ଅନେକ ଅନେକ ଲୋକ ପ୍ରପୋଜ୍ କରିଥିବେ ବା ଅନେକ ଲୋକଙ୍କର ଇଚ୍ଛା ଥିବ କି ଆପଣ ତାଙ୍କ ଅଗଣାର ତୁଳସୀ ହୁଅନ୍ତୁ, ସେ ସବୁ ପ୍ରପୋଜାଲକୁ ଆପଣ ପ୍ରତ୍ୟାଖ୍ୟାନ କଲେ କାହିଁକି? ନା, ଯେକୌଣସି ଗୋଟିଏ କାମ କଲେ ଭଲ ହେବ। ଗୋଟେ ସ୍ତ୍ରୀ ଲୋକ ପିଲାକୁ ପାଠ ପଢ଼େଇବ, ଘର କାମ କରିବ, ଅଫିସରେ ଚାକିରି କରିବ, ଏଇଟା 5-4ଟା କାମ କଲେ ଠିକ୍ସେ ସବୁ କାମ ଗୁଡ଼ା ହେଇପାରେନି, ହବ ଯେ କିନ୍ତୁ ବହୁତ ଡିଷ୍ଟର୍ବରେ ହବ। ଘରଟା ଭଲ କି ଓଳା ହେଇନଥିବ, ପିଲା ପାଠ ପଢ଼ିବାଟା ଅଧା ରହିଯାଇଥିବ, ରୋଷେଇଟା ଗୋଟିଏ ତରକାରୀ ହେଇଥିବ, ଡାଲିଟା ହେଇନଥିବ, ସିଝିନଥିବ, ଏମିତି କିଛି ହେଇଥିବ। ତେଣୁ ଗୋଟିଏ କାମ ଯଦି ଭଲ ମନ ଜ୍ଞାନ ଧ୍ୟାନ ଦେଇ କରିବ ସେ କାମଟା ଏକଦମ ସୁନ୍ଦର ହବ। ତେଣୁ ମୁଁ ସେଇଆ ଭାବିକି କେବଳ ଗୋଟିଏ କାମ ହିଁ କରୁଛି, ଆକ୍ଟିଂ, ଆଉ ସେଇଥିରେ ହିଁ ମୋତେ ସବୁ ମିଳୁଛି। କିନ୍ତୁ ଆପଣ ଲାଗୁନି ଯଦି ଆପଣଙ୍କର ରିଏଲ ଲାଇଫ୍ ହଜବେଣ୍ଡ ଗୋଟେ ଥାନ୍ତେ ତାହେଲେ ଆପଣଙ୍କୁ ଟିକେ ସୁଟିଂ ଛାଡ଼ିବାକୁ ଆସିଥାନ୍ତେ, ଆପଣଙ୍କ ସୁଟିଂ ସିଏ ଆସିଲେ ବି ଚିଡ଼ୁଥାନ୍ତେ, ସେ ଗୋଟେ ବେକାର ଧନ୍ଦାରେ ଯାଉଛନ୍ତି ଯେ ମୁଁ ଅଫିସ ବନ୍ଦ କରି ଇଏ କରି ସିଏ କରି ତାଙ୍କୁ ଛାଡ଼ିବାକୁ ଯା, ପୁଣି ଆଣିବାକୁ ଯା, ସେ ନିଶ୍ଚୟ ଚିଡ଼ୁଥାନ୍ତେ। ଆପଣ ବରଂ ଖୁସିରେ ଅଛନ୍ତି? ବହୁତ ବହୁତ ଖୁସିରେ ଅଛି। ଆଚ୍ଛା, ଏବେ ଟିକେ ମେଲ୍ କାଉଣ୍ଟର ପାର୍ଟ ମାନଙ୍କ ଆଡ଼କୁ ଯିବା। କ'ଣ ଆପଣ ଦୁଇଜଣ ବି ଏଇ ଭାବିଲେ କି ସ୍ତ୍ରୀ ଗୁଡ଼ା ଥିଲେ ବୋର୍ କରିବେ, କାମ କରିଦେବେନି? ସୁବାସ ସାର୍, ଯେତେବେଳେ କଥା ପଡ଼େ କି ଗୋଟେ ନିର୍ଦ୍ଦେଶକର ଦୃଷ୍ଟିଭଙ୍ଗୀ କ'ଣ, ଆପଣମାନଙ୍କର ଦୃଷ୍ଟିଭଙ୍ଗୀ ସବୁବେଳେ ସକାରାତ୍ମକ ଥାଏ, ସବୁ ଖରାପ ଜିନିଷରେ ଆପଣ ଭଲ ଜିନିଷକୁ ଖୋଜନ୍ତି, ସବୁ ପଙ୍କ ଭିତରେ ଆପଣ ପଦ୍ମଟିକୁ ଦେଖନ୍ତି, ସବୁ କ୍ଷୀର ଭିତରୁ ଆପଣ ସବୁବେଳେ ନୀରକୁ ଦେଖନ୍ତି, ତ ଏଇ କ୍ଷେତ୍ରରେ ଜୀବନକୁ ନେଇକି ଆପଣଙ୍କ ପର୍ସନାଲ ଫ୍ୟାମିଲିକୁ ନେଇକି ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ ଥିଲା? ପୋଷ୍ଟ ଗ୍ରାଜୁଏସନ୍ ପରେ ଯେତେବେଳେ ଏପଟ ଲାଇନ୍କୁ ହଠାତ୍ ଆସିବାକୁ ପଡ଼ିଲା, ଆମର ସୋ କଲ୍ଡ ଆର୍ଟ ଲାଇନ୍ ବୋଲି ଏପଟ ଲାଇନ୍କୁ ଆସିବାକୁ ପଡ଼ିଲା, ସେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ସେଭଳି କିଛି ବେଶୀ ଗୁଡ଼ାଏ ସ୍କୋପ୍ ନଥିଲା, ଦେଟ୍ ପୁଣି ବ୍ୟାକ୍ ଅଫ୍ ଦ କ୍ୟାମେରା, ମାନେ କ୍ୟାମେରା ପଛରେ ସେଭଳି କିଛି ବେଶୀ ସ୍କୋପ୍ ନଥିଲା ବା ପଇସା ବି ସେତେ କିଛି ମିଳୁନଥିଲା, ଅଳ୍ପ କିଛି ଥିଲା, ହର ପଟ୍ଟନାୟକ ଚୌଧୁରୀ ବିକାଶ ଏଭଳି କିଛି ନାଁ ଥିଲା ଯେଉଁମାନେ ଆସିଷ୍ଟାଣ୍ଟ ହିସାବରେ, କାରଣ କ୍ଲାବ୍ ବୟ ହିସାବରେ ଷ୍ଟାର୍ଟ କରିଛି ମୋ ଲାଇଫ୍ କ୍ୟାରିୟର ଯେତେବେଳେ, ଏବଂ ସେଠୁ ଆରମ୍ଭ କରି ସର୍ଭାଇଭାଲ୍ଟା ମୋ ପାଇଁ ବଡ଼ ହୋଇଗଲା ସେତେବେଳେ, ସର୍ଭାଇଭ୍ କରୁ କରୁ ମୋତେ 10 ବର୍ଷ ଚାଲିଲା, ତେଣୁ ମୁଁ ସର୍ଭାଇଭାଲ୍ ଭିତରେ ପ୍ରଥମ ସିନେମା କଲି 2003 ଆରମ୍ଭ କରିଛି କାମ, 89-88 ଆରମ୍ଭ କଲି ଆସିଷ୍ଟାଣ୍ଟ ହିସାବରେ, ବଞ୍ଚିବା ପାଇଁ ହିଁ ଯେତିକି ଦରକାର ସେତିକି ଖୋଜିଛି ମୁଁ, ସେତିକି ପାଇଛି, ତା ଭିତରେ ଇଏ ବାହାଘର କଥାଟା ଜମା ଉଠି ନାହିଁ ତା ଭିତରେ, ମାନେ ମୁଁ ଭାବିବି ନାହିଁ, ସମୟ ଦେଇନି ତା ବିଷୟରେ, ପ୍ରକୃତ କଥା ସମୟଟା ଗୋଟେ ଲାଇନ୍ରେ କହିବାକୁ ଗଲେ ସମୟ ଦେଇନାହିଁ, ମାନେ ଭାବି ନାହିଁ ସେ ବିଷୟରେ, ଚିନ୍ତା ହିଁ ଆସିନି ମନ। ଏମିତି ତ କଳାକାର ମାନେ ଟିକେ ଭଲ ପାଇଲା ମଣିଷ, କିନ୍ତୁ ଆମର ହିଷ୍ଟ୍ରି କୁହେ କି ନିର୍ଦ୍ଦେଶକ ମାନେ ଟିକେ ବେଶୀ ହିଁ ଭଲ ପାଇଲା ମଣିଷ, ସେଥିପାଇଁ ବହୁତ ଗୁଡ଼ିଏ ନିର୍ଦ୍ଦେଶକ ନାୟିକ ମାନଙ୍କୁ ବାହା ହେଇଯାଆନ୍ତି, ଅନେକ ଗୁଡ଼ିଏ ନିର୍ଦ୍ଦେଶକଙ୍କର ଅନେକ ପ୍ରେମ ସମ୍ପର୍କ ଥାଏ, ତ ଆପଣଙ୍କ ଜୀବନରେ ସେ ପ୍ରେମଟା କୋଉଠି ଅଛି? ନା ଶୁଣନ୍ତୁ, ସେଇ ପରା ଅଛି ଯେ ଆମେ କହୁ ଯେ ଈଶ୍ୱର ଜଣଙ୍କ ପାଇଁ ଜଣେ ତିଆରି କରିଛନ୍ତି, ଗୋଟେ ଗୋଟେ ଜଣଙ୍କ ନିର୍ଦ୍ଦେଶକ ଭାବୁଡ଼େ ଯଦି 2-3 ପଡ଼ିଗଲେ ମୋ ହିସାବରେ ତ ପଡ଼ିବା କଥା ନୁହଁ ମୋ ପାଇଁ, କାଖି ଏତେ ଜଣେ ମାଇନସ୍ରେ ରହିବ, ସେହେତୁ ମୁଁ ହେଇପାରେ। କିନ୍ତୁ ଦେଖନ୍ତୁ, ସେଠି ଖାଲି ଯେ ବାହା ହେଇଗଲେ ବା ଗୋଟେ ସଂସାର କଲେ ସେମିତି ହେବ ସେମିତି ନାହିଁ, ସେଟା ମୁଁ କ'ଣ ବା ମୋର ଛୁଆ ମୋର ସ୍ତ୍ରୀ ଏସବୁ ନାହିଁ, ପୁରା ସମାଜ ବର୍ତ୍ତମାନ ପୁରା ଦୁନିଆଟା ମୋ ପାଇଁ ବର୍ତ୍ତମାନ ଖୋଲା ଅଛି, ସମସ୍ତେ ନିଜର ବୋଲି ଲାଗୁଛନ୍ତି ସବୁ, ସେଇଠୁ ହିଁ ଶିଖୁଛି।
ଏଇମାନଙ୍କୁ ନେଇକରି ମୁଁ ଖୁସି। ସେଇଟା ଯିଏ ଅନୁଭବ କରିଛି ଅନୁଭବ ହିଁ ସେ କଥା କହିପାରିବ, ଯିଏ ଦେଖୁଛି ସେ କେବେ ବି କହିପାରିବ। ସେ କମାନେ ଜୋତା ପିନ୍ଧିଲା ବାଲା ଜାଣିଛି କଣ୍ଟାଟା କୋଠି। ଏକ୍ଜାକ୍ଟଲି ଦ୍ୟାଟ୍ସ ଗୁଡ୍। ରାମହରି ସାର୍ କୁହନ୍ତି କି ସଙ୍ଗୀତ ହେଉଛି ଜୀବନର ସବୁଠୁ ବଡ଼ ନିଶା, ଯିଏ ସଙ୍ଗୀତକୁ ଭଲ ପାଇଛି ତା ପାଇଁ ଆଉ ଭଲ ପାଇବା ପାଇଁ ଅଲଗା କିଛି ଜିନିଷର ଆବଶ୍ୟକତା ପଡ଼େ ନା। ଆପଣ ସଙ୍ଗୀତକୁ ଭଲ ପାଇଛନ୍ତି, ସଙ୍ଗୀତ ବଦଳରେ ଆପଣଙ୍କୁ ଏତେ ଭଲ ପାଇଛି, ଏତେ ମାନ ସମ୍ମାନ ସବୁ ଦେଇଛି, କିନ୍ତୁ ଏଇସବୁ ଭିତରେ ବାହାଘରଟା ହଜିଗଲା କେଉଁଠି? ହଜିଗଲା ବୋଲି କହିଲା ବେଳକୁ ମୋର କୋଡ଼ିଏ କଥା ମନେ ପଡ଼ୁଛି। ଆଜ୍ଞା କଥା ମାନେ ଅନ୍ତତ ପକ୍ଷେ ମୁଁ ଯିବି, ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି, କାରଣ ଆମମାନେ ସବୁ ନିପଟ ଗାଁରୁ ଆସୁଛୁ, ବହୁତ କମ୍ ବୟସରେ ବି ପିଲାମାନଙ୍କର ପୁଅ ଝିଅଙ୍କର ବାହାଘର ହୁଏ। ଇଭିନ୍ ପଞ୍ଚମ ଶ୍ରେଣୀରେ ଯେତେବେଳେ ମୁଁ ପାଠ ପଢ଼ୁଥିଲି ସେତେବେଳେ ମୋ ପାଇଁ କନିଆ ଖୋଜା ଯାଉଥିଲା ବା କନିଆ ଆସୁଥିଲା ପଞ୍ଚମ ଶ୍ରେଣୀରେ। ଏବଂ ସେତେବେଳେ ଗାଁ ଗହଳିରେ ଗୋଟେ ପ୍ରଥା ଅଛି, ବର ଦେଖା ପ୍ରଥା, କନ୍ୟା ଘର ଲୋକ ଆସିବେ ସେ ଆସି ବରକୁ ଦେଖିବେ, ସେଥିପାଇଁ ଘରେ ଗୋଟେ ସଜା ହବ, ଖଟ ଫଟ ହବ, ନିଜ ଘରେ ଯଦି ରେଜେଇ ଫେଜେଇ ନେଇ ଧାର ହେଇକି ଆସିବ ରହିବ। କିନ୍ତୁ ଏଇ କଥାଟା ମୋ ପାଇଁ ଯେତେବେଳେ ଆସୁଥିଲା, ବହୁତ ଆସୁଥିଲା, ମୁଁ କିନ୍ତୁ ଲୁଚି ଯାଉଥିଲି କାହିଁକି ଯେ ବାହା ହେବି ନାହିଁ। ଆଚ୍ଛା ମାନେ ପଞ୍ଚମ ଶ୍ରେଣୀରୁ ଆପଣ ଭାବୁଥିଲେ କି ବାହା ହେବି? ଅତ୍ୟନ୍ତ ପିଲାବେଳୁ, କିନ୍ତୁ କାହିଁକି ବାହା ହେବିନି ତା ସେ କାରଣ ନଥିଲା, ବାହା ହେବିନି। ତେଣୁ ଏଥିପାଇଁ ଘରେ ଝଗଡ଼ା ବି ହେଉଥିଲା, ମୁଁ ପଳାଉଥିଲି ଲୁଚୁଥିଲି। ଏଥିପାଇଁ ମୋତେ ଜଣେ ଉଦ୍ଧାର କରିଥିଲେ ସେତେବେଳେ, ମୋର ଜଣେ ସାର୍ ପଞ୍ଚମ ଶ୍ରେଣୀର ହେଡ଼ମାଷ୍ଟର ଯିଏ ଥିଲେ ଆମ ୟୁପି ସ୍କୁଲରେ, ଦୈତାରୀ ଦାସ ଡାକ, ତ ବାପା ଭାଇକି ସବୁ ତାଙ୍କୁ ସେ ତ ମନା କଲେ ଯେ ଆଉ ଏମିତି ତାକୁ ବାଧ୍ୟ କରନା, ସେଇଠୁ ଖସିଗଲି କୌଣସି ପ୍ରକାର। ତେବେ ଇଏ ହେଉଛି ଗୋଟେ ବାହାଘର କାହିଁକି ହେଇନାହିଁ ତାର କିଛି କାରଣ କରିହେବନି, କିନ୍ତୁ ମୁଁ ଯାହା ଯାହା ପ୍ରାୟ ସମସ୍ତେ କହୁଛନ୍ତି ମୁଁ ବି ସେଇଆ କହିବି, କିଛି ଅସୁବିଧା ହେଇନାହିଁ, ବହୁତ ଭଲ ହେଇଛି ବୋଲି ତ ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ। ଆଚ୍ଛା ଭଲ କ'ଣ ହେଇଛି ମୋତେ କୁହନ୍ତୁ। ସମସ୍ତ ସମୟ ମୋର, ମୁଁ କେତେବେଳେ ଶୋଇବି, ମୁଁ କେତେବେଳେ ଉଠିବି, ମୁଁ କେତେବେଳେ ଆର୍ଟିକେଲ୍ ଲେଖିବି, କି ମୁଁ କେତେବେଳେ କେଉଁ ବହି ପଢ଼ିବି, କି ଆଜି ପଢ଼ିବି ନାହିଁ ଖାଲି ଖେଳ ଦେଖିବି ଟିଭିରେ ବସିକିରି, କି ଆଜି ଖେଳ ଦେଖିବାକୁ ଯିବି ହକି ମ୍ୟାଚ୍, ଇଏ ସବୁ କିଛି ମୋ ନିଜର ଡିସିସନ ଏବଂ ସମ୍ଭବ, ସବୁ ଆପଣଙ୍କ କଣ୍ଟ୍ରୋଲରେ ଅଛି, ସବୁ ମୋର, ତେଣୁ ସେୟାର କେହି ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଯେହେତୁ ସମସ୍ତ ସମୟ ମୋର ନିଜର ନିଜ ପାଇଁ ଉପଯୋଗ କରିପାରୁଛି, ଫଳଟା ହେଲା ଯେ ସଙ୍ଗୀତ ପାଇଁ ମୁଁ ବହୁତ କିଛି କାମ କରିବାର ସୁଯୋଗ ପାଇଲି। ଆପଣ ବିବାହିତ ହୋଇଥିଲେ ସଙ୍ଗୀତ ପାଇଁ ଏତେ କିଛି କରିପାରିନଥାନ୍ତେ? ମୁଁ କହିବି ନାହିଁ ଯେ ବିବାହିତ ହେଲେ ନ ହୋଇଥାନ୍ତା ବୋଲି, କିମ୍ବା ଅନ୍ୟ ଯେଉଁମାନେ ମୋର ସାଙ୍ଗସାଥି ବି ବାହା ହେଇକି ବି କ'ଣ ମୋ ପାଖରେ ସେୟାର କରନ୍ତି ସେମିତି ବି କିଛି ତଥ୍ୟ ମୋ ପାଖରେ ଅଛି, ତଥାପି ବି ମୁଁ ବାହା ହେଇନି ଠିକ୍ କରିଛି। କୃଷ୍ଣଙ୍କ ବଂଶୀ ଶୁଣିକି ଯେମିତି ସବୁ ଗୋପୀମାନେ ପଳେଇ ଆସିଥିଲେ, ଆପଣଙ୍କ ସଙ୍ଗୀତ ଶୁଣିକି କେହି ଆକର୍ଷିତ ହେଇକି ଆପଣଙ୍କୁ ବିବାହ ପ୍ରସ୍ତାବ ଦେଇନାହାନ୍ତି? ସ୍ୱାଭାବିକ, ଆମର ଯେଉଁ ଲାଇନ ସବୁବେଳେ ଆମେ ଝିଅମାନଙ୍କ ସାଙ୍ଗରେ, ପୁଅମାନଙ୍କ ସାଙ୍ଗରେ, ବହୁତ ଝିଅମାନଙ୍କ ସାଙ୍ଗରେ ଅଛୁ। ମୁଁ ଜଣେ ଅଧ୍ୟାପକ ଥିଲି, ଶହ ଶହ ଝିଅ ଆସିଛନ୍ତି ଯାଇଛନ୍ତି, କି ଆମେ ପ୍ରୋଗ୍ରାମ କରୁଛୁ, ଯାହା କିଛି ସବୁ କିଛି ଝିଅମାନଙ୍କ ସାଙ୍ଗରେ ହେଉଛି। ସେମିତି କିଛି କୌଣସି ପ୍ରକାରର କୌଣସି ପରିସ୍ଥିତି ଆସିନାହିଁ ଯେ ଏମିତି ନିହାତି ବାହା ହେବା ଦରକାର କି ନହେଲେ, କାହିଁକିନା ସତ କଥା ହେଲା ଯେତେବେଳେ ମୁଁ ଗୀତ ଶିଖିଲି, ବାହାଘରର ବୟସ ଆସିଲେ ବାହାଘର ହବ ଏଥିରେ ବିଚିତ୍ରତା କିଛି ନାହିଁ, କିନ୍ତୁ ମୁଁ ଯେହେତୁ ସଙ୍ଗୀତ ଶିଖିଲି ଏବଂ ଯେତେବେଳେ ପ୍ରସ୍ତାବ ଆସିଲା କିଛି କିଛି, ଯେହେତୁ ମୁଁ ଗୀତ ଶିଖୁଛି ମୋର ବାହାଘର ହେଲାନି, ମୋର ଆଉ ଗୀତ ଶିଖିଲେ ଲୋକଟା କ'ଣ କରିବ, ମିଛିଟାରେ ଶିଖିବାକୁ କିଏ ଝିଅ ଦେବ, ବନ୍ଦ ହେଇଗଲା। ସିଏ ଗୋଟେ ସବୁ ପ୍ରକାରର, ମୁଁ ଭାବୁଛି ସବୁ ପ୍ରକାରର ମୋ ପାଇଁ ହେଲ୍ପଫୁଲ ହେଲା। ପରିବାର ତରଫରୁ କେମିତି ପ୍ରତିକ୍ରିୟା ଥିଲା ଯେତେବେଳେ ଆପଣ ରୋକଠୋକ କହିଦେଇଥିବେ କି ମୋ ବାହାଘରଟା ମୋର ପ୍ରାୟୋରିଟି ଭିତରେ ଆଦୌ ଆସୁନି, ପ୍ରସ୍ତାବ ଆସୁଛି ଆପଣ ମନା କରିଦେଉଛନ୍ତି, ଘରର ସେ ପ୍ରେସରଟାକୁ ଆପଣ ଗୋଟେ ଝିଅ ହେଇକି କେମିତି ମ୍ୟାନେଜ୍ କରିଥିଲେ? ନାଇଁ ସେମିତି କିଛି ପ୍ରେସର ଆସିନଥିଲା, ମୁଁ ପୁରା ମୋର ପୁରା ଅଲଗା ଇଏ, ଏଇଟା ଖାଲି ଦର୍ଶକଙ୍କୁ କହି ମାନେ ଜଣେଇଦେବା ପାଇଁ କହିଦେଲି ସିନା। ଆଚ୍ଛା ମୋର କିନ୍ତୁ ପିଲାବେଳେ ମା ମରିଯାଇଥିଲେ, ବହୁତ ଛୋଟ ଭାଇ ଭଉଣୀ ସମସ୍ତେ ଥିଲେ, ତାପରେ ବାପା ଚାଲିଗଲେ, ବଡ଼ ଭଉଣୀ ବାହା ହେଇଗଲେ, ସବୁ ଦାୟିତ୍ୱ ମୋର। ମୁଁ ବାହା ହେଇଯାଇଥିଲେ ହୁଏତ ସେମାନେ ଅନାଥ ହେଇଯାଇଥାନ୍ତେ, ହଇରାଣ ହେଇଯାଇଥାନ୍ତେ, ତେଣୁ ମୁଁ ଭାବିଲି ନା ମୁଁ ବାପା ମାଆ ହେଇକି ସମସ୍ତଙ୍କୁ ଇଏ କରିବି, ତେଣୁ ମୁଁ ବାହା ନହୋଇ ସେମାନଙ୍କୁ ସମସ୍ତଙ୍କୁ ପାଠ ପଢ଼େଇଲି, ସବୁ ଭଲ ଭଲ ଚାକିରି ଫାକିରି କଲେ, ସମସ୍ତେ ବାହା ହେଲେ, ଏମିତିରେ ଚାଲିଗଲା। ତେଣୁ ସେତେବେଳେ ବଡ଼ ଭଉଣୀ ମୋତେ ପ୍ରେସର କରିଥିଲେ ବାହା ହେବା ପାଇଁ କହିଥିଲେ, ମୁଁ କିନ୍ତୁ ସେ ବି ଗୋଟେ ଦୁଇଟା ପ୍ରସ୍ତାବ ବି ଦେଖିଥିଲେ, ବହୁତ ଭଲ ପ୍ରସ୍ତାବ ଦେଖିଥିଲେ, କିନ୍ତୁ ମୁଁ ସେତେବେଳେ ମନା କରିଥିଲି, ନାଇଁ ମୁଁ ବାହା ହେଲେ ଅସୁବିଧା ହେଇଯିବ, ମୁଁ ବାହା ହେବିନି। ଥ୍ୟାଙ୍କ୍ ୟୁ ଭେରି ମଚ୍ କି ଆପଣମାନେ ଆମ ଶୋକୁ ଆସିଲେ, ବହୁତ ଭଲ ହେଲା ଆପଣଙ୍କ ସାଙ୍ଗ କଥା। ସେଲିବ୍ରିଟିମାନେ ବାହା ହେଉନାହାନ୍ତି ଠିକ୍ ଅଛି, ବୁଝା ପଡ଼ିଲା, କିନ୍ତୁ ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି ମାନେ ରାଜନେତା, ଯେଉଁମାନେ
ସମାଜର ଅପଲିଫ୍ଟମେଣ୍ଟ ପାଇଁ ଜୀବନରେ ବହୁତ ତ୍ୟାଗ କରୁଛନ୍ତି, ସେମାନେ କ'ଣ ପରିବାର ବି ତ୍ୟାଗ କରିଦେବା ଉଚିତ? ଲୋକଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଥାଏ କି ଏତେ ବଡ଼ ବଡ଼ ସକ୍ସେସଫୁଲ୍ ପଲିଟିସିଆନ୍ସ ମାନେ ବାହା ହେଇନାହାନ୍ତି କାହିଁକି? ଏ ଧାରାରେ ଆମେ ଆଜି ଦୁଇ ଜଣଙ୍କୁ ଆମ ସହିତ ସାମିଲ ହେବା ପାଇଁ ଅନୁରୋଧ କରିଛୁ ଏବଂ ଆମେ ନିଶ୍ଚିତ ଖୁସି ହେବୁ କି ସେମାନେ ନିଜର ଅତି ବ୍ୟସ୍ତମୟ ଜୀବନ ଭିତରୁ ସମୟ କାଢ଼ି ଆମ ଗହଣରେ ଆସି ପହଞ୍ଚିଛନ୍ତି। ଜଣେ ହେଉଛନ୍ତି କଟକର ପୂର୍ବତନ ମେୟର, ବିଜେପିର ଜଣେ ଷ୍ଟ୍ରଙ୍ଗ ଲିଡର ନିବେଦିତା ପ୍ରଧାନ, ଆଉ ଜଣେ ଭୁବନେଶ୍ୱରର ବର୍ତ୍ତମାନର ମେୟର, ଯିଏ ଦୁଇଥର ମେୟର ରହିସାରିଲେଣି, ଅନନ୍ତ ନାରାୟଣ ଜେନା, ଯାହାଙ୍କୁ ଆମେ ଅତି ସ୍ନେହ ଶ୍ରଦ୍ଧାରେ ବୁନୁ ଭାଇ ବୋଲି ଡାକୁ। ଡାକିବା ତାଙ୍କୁ, ଆଉ ତାଙ୍କ ସହିତ କିଛି କଥା ହେଇ ଜାଣିବା ବାହାଘର ପଛରେ ରହସ୍ୟ କ'ଣ ଥିଲା। ନମସ୍କାର। ଉଠ ଜାଗ ଓଡ଼ିଶାରେ ମଞ୍ଚକୁ ଆପଣ ଦୁଇଜଣଙ୍କୁ ସ୍ୱାଗତ। ଦୁଇ ଜଣ ଯାକ ପୋଖତ ରାଜନୀତିଜ୍ଞ, ଜଣେ କଟକର ଶାନ, ଜଣେ ଭୁବନେଶ୍ୱରର ଶାନ, ଆଉ ଆଜି ଆମେ ଦୁଇ ଜଣଙ୍କ ସହିତ କିଛି ଅନ୍ତରଙ୍ଗ ଆଳାପ କରିବୁ କି ଆପଣମାନେ ଏତେ ସଫଳ, ଆପଣମାନେ ଏତେ ଲୋକପ୍ରିୟ, କିନ୍ତୁ ଆପଣଙ୍କ ହୃଦୟରେ କେହି ରାଣୀ ନାହାନ୍ତି କି ଆପଣଙ୍କ ହୃଦୟରେ କେହି ରାଜା ନାହାନ୍ତି, ଏମିତି କାହିଁକି? ପ୍ରଶ୍ନଟା ସେଇଟା ଆରମ୍ଭ କରିବା ନିରୋଜିତା ମ୍ୟାଡ଼ାମ୍ଙ୍କ ଠାରୁ। ମୁଁ ଗୋଟେ ସ୍ଲମ୍ ଏରିଆରୁ ଆସିଛି, କଟକର ମହରିପୁର ମୋ ଘର, ଗୋଟେ ସ୍ଲମ୍ ଏରିଆରୁ ଆସିଛି ମୁଁ। ଆଜ୍ଞା। ମାନେ ଯେଉଁ କହନ୍ତି ନା, ସ୍ୱପ୍ନା ବହୁତ ଥିଲା, ସ୍ୱପ୍ନା ହିଁ ତ ଅପ୍ନା ହିଁ, ଆଉ କିଛି ବି ନାହିଁ ଅପ୍ନା, ସ୍ୱପ୍ନା ବହୁତ ଥିଲା ଯେ ମୁଁ କିଛି କରିବି। ଏବଂ ପାଠ ପଢ଼ି ସାରିଲା ପରେ ମୁଁ ଘରେ ବଡ଼ ଝିଅ ଆମର ଏବଂ ଯୌଥ ପରିବାର, ଜଏଣ୍ଟ ଫ୍ୟାମିଲି ସିଷ୍ଟମ୍, ଲାଇବିଲିଟି ମୋ ଉପରେ ବହୁତ ଥିଲା। ଏମିତି ନୁହେଁ ଯେ ବାହା ନହେବି ବୋଲି କେମିତି ଗୋଟେ ମନସ୍ଥ କରିଦେଲି, ଏମିତି ନାହିଁ, କିନ୍ତୁ ଏତେ କାର୍ଯ୍ୟକଳାପ ଭିତରେ ବାହାଘରଟା ଭୁଲି ଯାଇଛି। ଆଉ ଯେତେବେଳେ ପହଞ୍ଚିଗଲି ମୁଁ ଦେଖିଛି ଯେ ଆମର ଏଜ୍ କ୍ରସ୍ କରିଯାଇଛି। ଆଚ୍ଛା, ବାହାଘର ପାଇଁ ଗୋଟେ ନିହାତି ଏଜ୍ ଜରୁରୀ ବୋଲି କିଏ କହିଲେ? ଆପଣ ତ ଯେକୌଣସି ବୟସରେ ବାହା ହେଇପାରିବେ। ନାଇଁ ନାଇଁ ନାଇଁ, ଜରୁରୀ ନୁହେଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେତିକି କାମ କରିପାରୁଛି ମୋତେ ଲାଗେ ଗୋଟେ ବିବାହ ହେଲେ ଗୋଟେ ସୀମିତ ହେଇଯିବ, ଗୋଟେ ଆଟମୋସ୍ଫିୟର, ଗୋଟେ ପରିବେଶ ସୀମିତ ହେଇଯିବ। ଆପଣ ଦେଖନ୍ତୁ, ମୁଁ ଗୋଟେ କହିବାକୁ ଚାହୁଁଛି, ମୋତେ ଜଣେ ପଚାରିଲେ କହିଲେ ହ୍ୱାଟ୍ ଇଜ୍ ଦ ଡିଫରେନ୍ସ ବିଟୱିନ୍ ମ୍ୟାରିଡ଼୍ ଆଣ୍ଡ ଅନମ୍ୟାରିଡ଼୍ ପିପୁଲ୍। ମୁଁ ତାଙ୍କୁ ଦେଖନ୍ତୁ, ମ୍ୟାରିଡ଼୍ ପିପୁଲ୍ ଦେ ଆର୍ ରେସ୍ପନ୍ସିବୁଲ୍ ଫର୍ ଦେୟାର ଫ୍ୟାମିଲି, ଓନ୍ ଫ୍ୟାମିଲି, ଓନ୍ ଫ୍ୟାମିଲି, ଦ୍ୟାଟ୍ସ ମିନ୍ ହଜବେଣ୍ଡ, ୱାଇଫ୍ ଆଣ୍ଡ ଚିଲ୍ଡ୍ରେନ୍, କିଡ୍ସ, ବଟ୍ ୱି ଆର୍ ରେସ୍ପନ୍ସିବୁଲ୍ ଫର୍ ଦି ସୋସାଇଟି। ପୁନଃ ଏଙ୍କ ଆଡ଼କୁ ଆସିବା ବୁନୁ ଭାଇ, ଏବେ ବି ଆପଣଙ୍କ ପାଇଁ ଝିଅ ଖୋଜା ହେଲେ 501 ଝିଅ ମୁଁ ଖୋଜିକି ଦେଇଦେବି, ବୁନୁ ଭାଇ ନିଜ ପାଇଁ ଝିଅ କାହିଁ ଖୋଜିନାହାନ୍ତି? ଯେ ପ୍ରାୟ ଲୋକ ସମସ୍ତେ ବାହା ହେଉଛନ୍ତି, ସଂସାର କରୁଛନ୍ତି, କାର୍ଯ୍ୟ ମଧ୍ୟ କରୁଛନ୍ତି, ଆମଠୁ ମଧ୍ୟ ଅଧିକା କାମ କରୁଛନ୍ତି। ମୁଁ ଭାବିଲି ଯେ ବିନା ବାହା ନ ହେଇକରି ଆମେ ଦେଖିବା କ'ଣ କାର୍ଯ୍ୟକ୍ରମ କରିପାରୁଛେ ଏବଂ କ'ଣ ନ ହେଇପାରୁଛେ ଏବଂ କ'ଣ ଆମେ ଅଧିକା କିଛି କରିପାରୁଛେ, ଇଏ ଗୋଟେ ହେଲା ପ୍ରଥମ ଇଏ। ତା'ପରେ ପରେ ପଢ଼ାର କାର୍ଯ୍ୟକ୍ରମ ସରିଲା ପଢ଼ା ପରେ ପରେ ଯେତେବେଳେ ପିଲାବେଳେ ପାଠ ପଢ଼ିଲେ ମନରେ ଇଚ୍ଛା ଥିଲା ଯେ କିଛି ଯଦି ଭଗବାନ କରନ୍ତି ବଡ଼ ହେଲେ ଯଦି କିଛି ଆସେ ସମାଜସେବା କରିବାକୁ ମଧ୍ୟ ମନରେ ଗୋଟେ ଆସିଗଲା। ମନରେ ଆସିଗଲା ପରେ ତା'ପରେ ଲୋକମାନଙ୍କ ସହିତ ମିଶିବାକୁ ପଡ଼ିଲା ଏବଂ ଲୋକମାନଙ୍କର ପ୍ରତ୍ୟେକ ଦିନ ଡେ ଟୁ ଡେ ଆଫେୟାର୍ସ ସହିତ ମଧ୍ୟ ଆମେ ଜଡ଼ିତ ହେବାକୁ ପଡ଼ିଲା। କେତେବେଳେ ଲୋକମାନଙ୍କର ସୁଖ, କେତେବେଳେ ଦୁଃଖ, କେତେବେଳେ ଏସବୁ ଜିନିଷର ଯେତେବେଳେ ଆଟାଚମେଣ୍ଟ ଥାଏ, ବେଳେବେଳେ ଭାବେ କାହିଁକି କରିବ ମଣିଷ ସଂସାର, ଏଭଳିଆ ଦୁଃଖକୁ ପୁଣି କାହିଁ ଯିବ, ପୁଣି ଏଭଳିଆ ଝଡ଼ଜଞ୍ଜା ଭିତରେ ଯିବ, କାହିଁକି କଷ୍ଟକୁ ଯିବ, ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ଭିତରେ ବିଭିନ୍ନ ସମସ୍ୟାକୁ ନେଇକି, ନଟ୍ ଓନ୍ଲି ଯେ ଖାଲି ସମସ୍ୟା ସବୁବେଳେ ନୁହେଁ, କେତେ ସବୁବେଳେ ଭଲ ମନ୍ଦ ଲାଗିକି ରହିଥାଏ ଏବଂ ଭଲ ମନ୍ଦ ଲାଗି ରହିଥାଏ ଆମ ପାଇଁ ଏବଂ କାର୍ଯ୍ୟକ୍ରମ ପାଇଁ। ଆମେ ମୁଁ ଭାବୁଛି ଏତେ ବଡ଼ ଭୁବନେଶ୍ୱର, ଏତେ ଲୋକ ଅଛନ୍ତି, ଲୋକମାନଙ୍କ ସହିତ ସମୟ ମିଳୁଛି ଏବଂ ସମୟ ସହିତ ମଧ୍ୟ ଲୋକମାନଙ୍କ ସହିତ ମାନେ ଇଣ୍ଡିଭିଜୁଆଲି ଲୋକମାନଙ୍କ ସହିତ ମିଶିକରି ତାଙ୍କର କଥା ଭଲ ମନ୍ଦ ଦୁଃଖ ସୁଖ ଏବଂ ସାମିଲ ହେଇପାରୁଛୁ ଏବଂ ସବୁ ପ୍ରକାର ପାଇଁ ସମୟ ମିଳୁଛି। ବିଷୟରେ ଗୋଟେ କଥା ସମସ୍ତେ କୁହନ୍ତି କି ଯଦି ଆଖିରେ ଟିକେ ଲୁହ ଛଳଚଳ ହେଇକି କିଏ ବି ଆସିବ କୌଣସି ଗୋଟେ ଅସୁବିଧା ନେଇକି, ବୁନୁ ଭାଇ ସାଙ୍ଗେ ସାଙ୍ଗେ ତାକୁ ହେଲ୍ପ କରିବା ପାଇଁ ଯାହା ସମ୍ଭବ କରିବେ। ଏମିତି କେବେ ହେଇନି କି ଝିଅଟିଏ ଆପଣଙ୍କୁ ମନକୁ ତରଳି ଦେଇଛି ଏତେ ମାନେ ଆଡ଼େ ଆପଣ ଯାଉଛନ୍ତି? ସେମିତି କେବେ ଆସିନାହିଁ କି ସେଭଳିଆ ପୋଜିସନ ନାହିଁ। ସବୁବେଳେ ମୁଁ ଚାହେଁ ମୋର ଯେତିକି ସମୟ ମୁଁ କାଲକୁଲେସନ୍ କରିଦିଏ ମୁଁ କେଉଁ ଟାଇମ୍ରେ ଉଠିବି ଏବଂ ତାପରେ ପରେ ମଧ୍ୟ ଚାଲିଯାଏ। ମୁଁ ଏମିତି ଯାଏ ଯେ ତାପରେ ଏସବୁ କଥାକୁ ଚିନ୍ତା କରିବାକୁ ଭାବିବା ପାଇଁ କେତେବେଳେ ମଧ୍ୟ ସମୟ ଆସିନାହିଁ। ତାପରେ ଦେଖୁଛି ଯେ ମୁଁ ଯେଉଁ ଲାଇଫ୍ରେ ଅଛି, ଯେଉଁ ଲାଇଫ୍ରେ ମୁଁ ଅଛି, ମୁଁ ନିଜେ ଏକାଗ୍ରତା ହେଇଛି ଏବଂ ସେ ଲାଇଫ୍ଟା ମୋ ପାଇଁ ବହୁତ ଭଲ ବୋଲି ମୁଁ ଭାବୁଛି ଏବଂ ଆଜି ଯାଏଁ ମଧ୍ୟ ସେଇ ଲାଇଫ୍ ଷ୍ଟାଇଲ୍ରେ ମଧ୍ୟ ମୁଁ ଚଳି ଆସୁଛି। ଆଚ୍ଛା, ଆପଣ ଦୁଇ ଜଣଙ୍କୁ ଲାଗୁଛି କି ବିବାହ ପରି ଗୋଟେ ଏତେ ବଡ଼ ବନ୍ଧନ, ଯେଉଁ ମୋହ ମାୟା ସାଂସାରିକ ସୁଖକୁ ଛାଡ଼ିକି ଆପଣ ଯେଉଁ ରାସ୍ତାରେ ଆଗେଇଛନ୍ତି ସେଇ ରାସ୍ତା ହିଁ ଆପଣଙ୍କ ପାଇଁ ଉପଯୁକ୍ତ, ଆପଣ ସଫଳ ହେଇଛନ୍ତି ସେ ରାସ୍ତାରେ? ବୁନୁ ଭାଇ, ମଣିଷର ଗୋଟେ ସଂସାର ପାଇଁ କ'ଣ ଦରକାର ଥାଏ, ତାର ପିଲା ଛୁଆ, ତାର ଫ୍ୟାମିଲି, ତାର ଫାଦର ମଦର, ଏସବୁ ନେଇକି ଆମେ ମଧ୍ୟ ବେଳେବେଳେ ସମୟ ଅତିବାହିତ କଲା ଯେତେବେଳେ ମାନେ ମଳୁଛୁ, ଆମର ଫାଦର ମଦର ଅଛନ୍ତି କିମ୍ବା ମୋର ଭାଇ ଅଛନ୍ତି, ମୋର ପୁତ୍ର ଅଛନ୍ତି, ମୋର ଝିଆରୀ ଅଛନ୍ତି,
ଆଉ ମଧ୍ୟ ତାଙ୍କ ସହିତ ଟାଇମ୍ ସ୍ପେୟାର କରୁ। ବେଳେବେଳେ ଯେତେବେଳେ ଆହୁରି ମଧ୍ୟ ସମୟ ମିଳେ ଆମେ ସେଇ କ୍ଷେତ୍ରରେ କ'ଣ ହେଉଛୁ, ବହୁତ ଗୁଡ଼ିଏ ଜାଗାରେ ଦେଖୁଥିବେ ଆପଣ, ଅନାଥ ଆଶ୍ରମରେ ମଧ୍ୟ ପିଲାମାନେ ଅଛନ୍ତି ଯାହାର କେହି ନାହାନ୍ତି। ସେତେବେଳେ ନେଚୁରାଲି ଆମେ ଭାବୁ ଯେ ଏମାନେ ବି ଆମର ଭାଇ ଭଉଣୀଟିଏ ହେଇଥାନ୍ତେ କି, ଏମାନେ ବି ଆମ ସହିତ ତାଙ୍କ ସହିତ ମଧ୍ୟ ସ୍ପେୟାରିଂ ଦିଏ। ମୁଁ ବହୁତ ବେଳେ ସମୟ ଦିଏ କାହାକୁ ସହିତ କହିଲେ, ଯେତେବେଳେ ମାନସିକରେ ଯଦି ଭାରାକ୍ରାନ୍ତ ହୁଏ, ମୁଁ ଦିଏ ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି 2002 ମସିହାରେ ବେଲୁନ୍ ଗ୍ୟାସ୍ ରାକ୍ଷୀ ରହିଥିଲେ ଯେଉଁ 9 ଜଣ ପିଲା, ସେମାନଙ୍କ ସହିତ ମୁଁ ବହୁତ ସମୟ ଟାଇମ୍ ଅତିବାହିତ କରେ। ଆଉ ୟୁ ଆର୍ ୱାନ୍ ଫ୍ୟାମିଲି ବୋଲି ଜଣାପଡ଼େ, ଏମିତି ମଧ୍ୟ ସେମାନଙ୍କ ସହିତ ସମୟ ଅଟେ। ଆମ ଫ୍ୟାମିଲି ଟିକେ ଛୋଟ, ଆପଣଙ୍କ ଫ୍ୟାମିଲି ଟିକେ ବଡ଼, ନିମିତ୍ତ ମ୍ୟାଡ଼ମ୍ ଆପଣଙ୍କୁ କ'ଣ ଲାଗୁଛି? ମୁଁ କହିଲି ନା ଏମିତି ହାଲକା ଭାବରେ ହେଇନି ହେଇନି ହେଇନି, ଯେତେବେଳେ ଭାବିଲି ଗୋଟେ କରିବା କିଛି ଦରକାର କି କି କହୁଛନ୍ତି ପଚାରୁଛନ୍ତି, ପାଷ୍ଟ ଇଜ୍ ହିଷ୍ଟ୍ରି, ଫ୍ୟୁଚର୍ ଇଜ୍ ମିଷ୍ଟ୍ରି, ଟୁଡେ ଇଜ୍ ଏଣ୍ଟ୍ରି। ଥ୍ୟାଙ୍କ ୟୁ ଭେରି ମଚ୍ ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା ଆପଣମାନେ ଏଇ ମଞ୍ଚକୁ ଆସିଲେ, ଆଉ ଏମିତି ଆପଣମାନେ ସବୁବେଳେ ସାଇନ୍ କରୁଥାନ୍ତୁ ଆଉ ଆମକୁ ପରିବାର ବୋଲି ଭାବୁଥାନ୍ତୁ। ଥ୍ୟାଙ୍କ ୟୁ ଭେରି ମଚ୍।